ଚୈତ୍ର ମାସରେ ଗେଟେଇ ଅଟକାଳି ପ୍ରସାଦ ଘରେ ଘରେ ବନାଯାଏ। ଆସନ୍ତୁ ଦେଖିବା। ବିରି 1 କପ୍, ଚାଉଳ ଅଧା କପ୍ ବତୁରେଇ ଦେବା 2 ଘଣ୍ଟା। ଭଲ ଭାବେ ବାଟିଦେବା। ତାକୁ ଭଲ ଭାବେ ଟିକେ ଲୁଣ ପକାଇ ଘାଣ୍ଟି ରଖିଦେବା। କ୍ଷୀର ଗୋଟେ ବର୍ତ୍ତନରେ କ୍ଷୀର ଫୁଟେଇବା। ତେଜପତ୍ର, ଗୁଜୁରାତି, ଚିନି ପକାଇକି ଭଲ ଭାବେ ଫୁଟି ଆସିଲା ବେଳୁ ଟିକେ ଟିକେ ପକାଇଦେବା। ଛୋଟ ଛୋଟ ଗୋଳା କରି ପକାଇଦେବା ବିରି ଚାଉଳ ବଟାକୁ। ସେଟା ଗୋଟା ବାନ୍ଧିଯିବ ଫୁଟିବା କ୍ଷୀରରେ। ବର୍ତ୍ତମାନ ଚାଉଳ ଚୁନା, ଟିକେ ନଡ଼ିଆ ବାଟିକି ରଖିଥିବା ସେଇଟା ପକାଇଦେବା। ଟିକେ ମୋଟାଳିଆ ହେଇଯିବ। ଅଟକାଳି ପ୍ରସ୍ତୁତ ହେଇଯାଇଛି। ଗେଟେଇ ଅଟକାଳି।